ନମସ୍କାର ଦର୍ଶକ ବନ୍ଧୁ ଏବଂ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଇନ୍ ଓଡ଼ିଆର ଏହି ନୂତନ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ, ଯିଏ ଭାବର ଦେବତା, ଭକ୍ତିର ଭଗବାନ ଓ ବିଶ୍ୱାସର ଭଗବାନ, ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥ ଉପରେ ଆଜି ଆମର ଏହି ଭିଡ଼ିଓ ଆଧାରିତ, ଯାହା ଆପଣମାନଙ୍କୁ ସଚେତନ କରିବା ସହିତ ଅନ୍ୟମାନଙ୍କୁ କିପରି ଆପଣ ସଚେତନ କରିବାରେ ସାହାଯ୍ୟ କରିବେ, ସେ ଉପରେ ଆମେ ଆଜି ଆଲୋଚନା କରିବା। ହଁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଯାହା ମୁଁ ଆପଣଙ୍କୁ ଆଜି କହିବାକୁ ଯାଉଅଛି, ସେଇ ଭିଡ଼ିଓରେ ଯାହା ଆଜି ସୁପ୍ରିମକୋର୍ଟ କିଛି ଦିନ ପୂର୍ବେ ନିର୍ଦ୍ଦେଶ ଦେଇଥିଲେ, କିପରି ଆମର ଜଗନ୍ନାଥ ମନ୍ଦିରରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ଘଟିଅଛି, କେତେବେଳେ ବ୍ରହ୍ମ ବିଭ୍ରାଟ, କେତେବେଳେ ନୀତିରେ ବିବାଦ, ଏହିପରି ଆହୁରି କେତେବେଳେ ଭକ୍ତଙ୍କ ସହିତ ଦୁର୍ବ୍ୟବହାର, ଏହିପରି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସମସ୍ୟାର ଘେର ଭିତରେ ଆମ ଶ୍ରୀମନ୍ଦିରର ନୀତି ନିୟମ ଚାଲୁଅଛି। ଏହି ନୀତି ନିୟମକୁ ଦୃଷ୍ଟିରେ ରଖି ବେଳେବେଳେ ଆମର ମାନ୍ୟବର କୋର୍ଟ କିମ୍ବା ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ହୁଅନ୍ତୁ, ଏହି ସମସ୍ୟାକୁ ସମାଧାନ କରିବା ପାଇଁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପଦକ୍ଷେପ ନେଇଥାନ୍ତି ଓ ତାଙ୍କର ସେହି ନୀତି ନିୟମକୁ ଯେଉଁ ସୁପ୍ରିମକୋର୍ଟ ମାନେ ଦିଶା ନିର୍ଦ୍ଦେଶ ବର୍ତ୍ତମାନ ଦେଇଛନ୍ତି, ତାକୁ ଲାଗୁ କରିବା ଶ୍ରୀମନ୍ଦିରର ପ୍ରଶାସନ ସହିତ ଆମର ମଧ୍ୟ କର୍ତ୍ତବ୍ୟ। କିପରି ଏହାକୁ ଠିକ୍ ଭାବରେ ଲାଗୁ କରିଲେ, ଆମେ ତାକୁ ପାଳନ କରିଲେ, ଶ୍ରୀମନ୍ଦିର ଆମ ଜଗନ୍ନାଥ ସଂସ୍କୃତି କିପରି ଆହୁରି ଉଚ୍ଚକୁ ଯାଇପାରିବ, ଆମ ପରମ୍ପରା କିପରି ଲୋକମାନଙ୍କର ଆହୁରି ନିକଟର ହୋଇପାରିବ ଓ ସେମାନଙ୍କର ବିଶ୍ୱାସ କିପରି ଏହି ଜଗନ୍ନାଥ ସଂସ୍କୃତି ସହିତ କାୟମ ରହିବ ବା ଅଟୁଟ ରହିବ, ସେହି ବିଶ୍ୱାସକୁ ସୁଦୃଢ଼ କରିବା ପାଇଁ ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପୂର୍ବରୁ ସୁପ୍ରିମକୋର୍ଟ ଯେଉଁ ଦିଶା ନିର୍ଦ୍ଦେଶ ଦେଇଥିଲେ, ସେ ତାହାକୁ ପୁନର୍ବାର ସେ କହିଛନ୍ତି ଯେ ନିର୍ଦ୍ଦେଶ ଦେଇଛନ୍ତି ଓ କହିଛନ୍ତି ଯେ ଭକ୍ତମାନେ ଯେଉଁ ଦାନ ରାଶି ଦେଇଥାନ୍ତି, ତାହା ହୁଣ୍ଡିରେ ଥିବା ଦାନ ରାଶିରେ ସେବକମାନଙ୍କର କୌଣସି ଅଧିକାର ନଥାଏ ଓ ଏହା ଅଧିକାର ସେମାନଙ୍କ କିଛି ଅଧିକାର ନାହିଁ ଓ ସେମାନେ ଏଥିରୁ କୌଣସି ଭାଗ ନେଇପାରିବେ ନାହିଁ। ଯାହାଫଳରେ ଏହି ଦିଶା ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ କାର୍ଯ୍ୟ କରିବାକୁ ସେ ମାନ୍ୟବର କଲେକ୍ଟର ସହିତ ଶ୍ରୀମନ୍ଦିର ପ୍ରଶାସନକୁ ଦିଶା ନିର୍ଦ୍ଦେଶ ଦେଇଛନ୍ତି। ଯାହାଫଳରେ ଶ୍ରୀମନ୍ଦିର ପ୍ରଶାସନ ଆଜିର ଏହି ଯେଉଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତାହାକୁ କାର୍ଯ୍ୟକାରୀ କରିବାକୁ ଯାଇ ଦୃଢ଼ ଭାବରେ କାର୍ଯ୍ୟକାରୀ କରିଛନ୍ତି। ଯାହାଫଳରେ ଗୋଟିଏ ଦିନରେ ଶ୍ରୀମନ୍ଦିରରେ ଏକ ରେକର୍ଡ଼ ସଂଖ୍ୟକ ଭକ୍ତମାନେ ଏହି ବକ୍ସରେ ଦାନ କରିଛନ୍ତି। ଯାହାଫଳରେ ଗୋଟିଏ ରେକର୍ଡ଼ ଅନୁସାରେ, ଶ୍ରୀମନ୍ଦିରର ବର୍ତ୍ତମାନ ରେକର୍ଡ଼ ଅନୁସାରେ ଗୋଟିଏ ଦିନରେ ପାଖାପାଖି 10 ଲକ୍ଷ ଉପରେ ଟଙ୍କା ସଂଗ୍ରହ ହୋଇଛି। ତା ସଙ୍ଗେ ସଙ୍ଗେ 11 ଗ୍ରାମର ସୁନା ମଧ୍ୟ ସଂଗ୍ରହ ହୋଇଛି, ଯାହା ପୂର୍ବ ବର୍ଷ ଅପେକ୍ଷା ଏହି ଏହି ବର୍ଷର ଏହା ସବୁଠାରୁ ଅଧିକ ଦାନ ବୋଲି କୁହାଯାଉଅଛି। ଏହା କେବଳ ସୁପ୍ରିମକୋର୍ଟଙ୍କ ଦିଶା ନିର୍ଦ୍ଦେଶ ବା ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଯୋଗୁଁ ଭକ୍ତମାନଙ୍କ ମଧ୍ୟରେ ଏକ ସଚେତନ ସୃଷ୍ଟି କରିଥିଲା, ଯାହାଫଳରେ ସେମାନେ ଏହି ଦାନ ବକ୍ସରେ ଯାଇ ସେମାନଙ୍କର ଦାନ ପକାଇଥିଲେ। କିନ୍ତୁ ପୂର୍ବରୁ ଭକ୍ତମାନଙ୍କ ମଧ୍ୟରେ ଏକ ଦ୍ୱିଧା ରହୁଥିଲା ଯେ ସେମାନେ କାହାକୁ ଦାନ ଦେବେ, ଆମର ସେଠାରେ ଉପସ୍ଥିତ ସେବକମାନଙ୍କୁ ଦାନ ଦେବା କିମ୍ବା ବକ୍ସରେ ପକାଇବା। କିନ୍ତୁ ଏହି ସେବକମାନଙ୍କ ଦାନ ସେବକମାନଙ୍କୁ ଦାନ ଦେବା ଦ୍ୱାରା କିଛିଟା ବିଶୃଙ୍ଖଳା ସେଥିରେ ସୃଷ୍ଟି ହେଉଛି ଓ ବିଶୃଙ୍ଖଳା ଯୋଗୁଁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ବିଶୃଙ୍ଖଳା, ଏହି ଅର୍ଥ ଯୋଗୁଁ ହିଁ ବିଭିନ୍ନ ବିଶୃଙ୍ଖଳା ହେଇଛି। ସେଥିପାଇଁ ସୁପ୍ରିମକୋର୍ଟ ଆଜି କଠିନ ଶବ୍ଦରେ ଦିଶା ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣମାନେ ଭକ୍ତମାନେ କେବଳ ଦାନ ବକ୍ସରେ ହିଁ ଦାନ କରିବେ। ଏହି ଦାନ ବକ୍ସର ଆୟ ଉପରେ ଆମର ସେବକ ଭାଇମାନଙ୍କର କିଛି ଅଧିକାର ନାହିଁ। ସେମାନେ ଏଥିରୁ ସେମାନଙ୍କର ଭାଗ ନେଇପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆମର ସବୁ ଭାଇ ଓ ଭଉଣୀମାନେ ସୁପ୍ରିମକୋର୍ଟଙ୍କ ଦିଶା ନିର୍ଦ୍ଦେଶ ଠିକ୍ ଭାବେ ପାଳନ କରନ୍ତୁ ଓ ଯଦିଓ ଆପଣ ଶ୍ରୀମନ୍ଦିରକୁ ବୁଲିବାକୁ ଯାଉଛନ୍ତି ଓ ଦାନ ଦେବାକୁ ଚାହୁଁଛନ୍ତି, ତେବେ ଚାହୁଁଛନ୍ତି, ତେବେ ସେଠାରେ ଥିବା ଦାନ ବକ୍ସରେ ଦାନ ଦିଅନ୍ତୁ। ତ ସଙ୍ଗେ ସଙ୍ଗେ ଆପଣମାନେ ସେଠାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଆପଣମାନଙ୍କୁ ସୂଚନା ଦିଆଯାଉଛି ଯେ ଆପଣମାନେ ଯଦି ଦାନ ଦେବାକୁ ଚାହୁଁଛନ୍ତି, ତେବେ ଦାନ ବକ୍ସରେ ହିଁ ଏ ଦାନ ଦିଅନ୍ତୁ ଓ ପୂଜକ ବା ସେବକମାନଙ୍କୁ ଦାନ ଦେବାର କୌଣସି ବିଧି ବ୍ୟବସ୍ଥା ନାହିଁ। ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ତେବେ ମନି ରିସିପ୍ଟ ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ହେଉଥିବା ଅଫିସ କାର୍ଯ୍ୟାଳୟରେ ମଧ୍ୟ ଆପଣ ଦାନ କରିବେ। ତ ସଙ୍ଗେ ଆପଣ ଏହି ଦାନକୁ ଶ୍ରୀମନ୍ଦିର ବିଭିନ୍ନ ଜାଗାରେ ଥିବା ଦାନ ହୁଣ୍ଡିରେ ମଧ୍ୟ ଆପଣ ଯାଇ ଏହି ଅର୍ଥକୁ ଡାଇରେକ୍ଟ ସେଠାରେ ପକାଇ ଆପଣଙ୍କ ଦାନ ଅର୍ଥକୁ ସଠିକ୍ ବ୍ୟବହାର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହାର ପୂର୍ବରୁ ମଧ୍ୟ ଯେଉଁ ରେକର୍ଡ଼ ହେଇଛି ତାହା ଉପରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଏହି ଦାନ ହୁଣ୍ଡିର ପରମ୍ପରା ଆରମ୍ଭ ହୋଇଥିଲା 1983 ମସିହା, ଯାହା ଆଜି ଯାଏଁ ଦୀର୍ଘ 35 ବର୍ଷ ସମ ହୋଇଯାଇଛି। ସେହି ସମୟରେ ପ୍ରତିଷ୍ଠା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେହି ସମୟରେ ଏହି ସେବକ ଗୋଷ୍ଠୀମାନେ ଏହାକୁ ବିରୋଧ କରିଥିଲେ ଓ ଏହାକୁ କିପରି କାର୍ଯ୍ୟକାରୀ ନ ହୋଇପାରିବ ସେଥିପାଇଁ ବିଭିନ୍ନ ଚକ୍ରାନ୍ତ କରିଥିଲେ। କିନ୍ତୁ ସୁପ୍ରିମକୋର୍ଟଙ୍କର ଏହି ଯେଉଁ ବାଦ ବିବାଦ ମଧ୍ୟରେ ଏହି କେସ୍ଟି ସୁପ୍ରିମକୋର୍ଟକୁ ଯାଇଥିଲା ଆଉ ସେଠାରେ ସୁପ୍ରିମକୋର୍ଟ ଦିଶା ନିର୍ଦ୍ଦେଶ ଦେଇଥିଲେ ଯେ ଦାନ ବକ୍ସ, ଏହି ବକ୍ସ ଉପରେ ଆମର ସେବକ ଭାଇମାନଙ୍କର କୌଣସି ଅଧିକାର ନାହିଁ। ସେଥିପାଇଁ ସେମାନେ ଏହାକୁ, ସୁପ୍ରିମକୋର୍ଟ ଏହାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବାକୁ ଓ ଦିଶା ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତାପରେ ଦୀର୍ଘ 35 ବର୍ଷ ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନର ସବିଶେଷ ସୂଚନା ଅନୁସାରେ ବର୍ତ୍ତମାନ ଯାଏଁ ଦୀର୍ଘ 35 ବର୍ଷରେ 60 କୋଟି ଟଙ୍କା ଉପରେ, 60 କୋଟି ଟଙ୍କାର 35 ବର୍ଷରେ ଭକ୍ତମାନେ ଦାନ ଦେଇଛନ୍ତି। କିନ୍ତୁ 60 କୋଟି ସହିତ 20 କୁଲା 20 କିଲୋ ଓଜନର ସୁନା ମଧ୍ୟ ଏଥିରୁ ଦାନ ବକ୍ସରୁ ସଂଗୃହୀତ କରାଯାଇଛି, ଯାହା ଭକ୍ତମାନେ ସେମାନଙ୍କର ଭଗବାନଙ୍କର ଭକ୍ତିର ନୈବେଦ୍ୟ ରୂପେ ଦାନ କରିଛନ୍ତି। ସେ ଏକ ଦାନ ହୋଇଛି। କିନ୍ତୁ ଆପଣମାନେ ଯଦି ଦାନ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ନିୟମ ଅନୁସାରେ ଆପଣ ଏହି ଦାନ ବକ୍ସରେ ହିଁ ଦାନ କରନ୍ତୁ। ଦାନ କରି ସଚେତନ ରହିବା ସହିତ ଅନ୍ୟମାନଙ୍କୁ ସଚେତନ କରନ୍ତୁ। ଏତିକି କହି ମୁଁ ଆଜି ଏତିକିର ଟପିକ୍ ସମ୍ପାଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକତ ଏତେ ଆପଣାର, କିଏ ସେ ଭକତ?